ହାଏ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଭଲ ଅଛି ଜଗନ୍ନାଥଙ୍କ କୃପାରୁ। ଆଶା କରୁଛି କି ଆପଣମାନେ ଭଲରେ ଥିବେ। ଦୀପାବଳି ପାଇଁକି ସମସ୍ତଙ୍କୁ ହାର୍ଦ୍ଦିକ ଶୁଭକାମନାଏ। ଦୀପାବଳି ହେଲା ମାନେ ଘରେ ସମସ୍ତଙ୍କର ମିଠାଟା ନିହାତି ଦରକାର, କାରଣ ଆମେ ଠାକୁରଙ୍କ ପାଖେ ଭୋଗ ବି ଲଗେଇବା। ଆଉ ଦୀପାବଳିରେ ଭଗବାନ ରାମ ସୀତା ଆସିଥିଲେ ବୋଲିକି ଘରେ ଘରେ ସମସ୍ତଙ୍କର, ଆମ ଓଡ଼ିଆ ଲୋକଙ୍କର ପିଠା ପଣା ମିଠା କେତେ ପ୍ରକାର ହୁଏ। ତ ଆମେ 1000 ଟଙ୍କା ଦେଇକି, 800 ଟଙ୍କା ଦେଇକି ଆମେ ବାହାରୁ ଦୋକାନରୁ କାହିଁକି ମିଠା କିଣିବା? ତ ସେଥିପାଇଁକି ଏ ମିଠାଟା ଆପଣମାନେ ଦେଖନ୍ତୁ, ଦୋକାନକୁ ଯିବା ଦରକାର ନାହିଁ। ବହୁତ ଟେଷ୍ଟି ଲାଗୁଛି। ତ ମୁଁ ଆଗେ କ'ଣ କଲି? କଡ଼େଇରେ ଟିକେ ପାଣି ପକାଇ ଦିଅନ୍ତୁ, କାରଣ କ୍ଷୀର ପକାଇଲେ କାଳେ ଜଳିଯିବ କ୍ଷୀରଟା। ତ ମୁଁ ହାଫ୍ ଲିଟର କ୍ଷୀର ପକାଇଦେଲି। କ୍ଷୀର ଟିକେ ବଏଲ୍ ହେଇକି ଆସିବା ପରେ, ବଏଲ୍ ହେଇକି ଆସିବା ପରେ ମୁଁ ଟିକେ ନାକୁ ତା ଦେହରେ ପକାଇଦେଲି ମିଲ୍କ ପାଉଡ଼ର। ତା ଦେହରେ ପକାଇଦେଲି କୋକୋନଟ୍। ଫ୍ରେଶ୍ କୋକୋନଟ୍ ମୁଁ ପକାଇନି, ଡ୍ରାଏ କୋକୋନଟ୍ର ପାଉଡ଼ର ପକାଇଦେଲି ଆଉ ଚିନି ପକାଇଦେଲି। ତ ସିଏ ଯେତେବେଳେ ବହଳା ହେଇଗଲା, ତାକୁ ଦେଖନ୍ତୁ ମୁଁ କେମିତି ଥଣ୍ଡା ହେରିକା କରିଦେଉଛି ଟିକେ ଥଣ୍ଡା, ନହେଲେ ମୁଁ ଫ୍ରିଜରରେ ରଖିଦେଲି। ତା ପୂର୍ବରୁ ଡ୍ରାଏ ଫ୍ରୁଟ୍ସ, ଯେଉଁ ଡ୍ରାଏ ଫ୍ରୁଟ୍ସ ଆପଣ କାଜୁ ହଉ, ଖିସମିସ୍ ହଉ, କିଛି ସେଗୁଡ଼ା ସବୁ ମୁଁ ଟିକେ ଦରଦରା ପିସ୍ ପେଶିକି ରଖିଦେଲି। ଦରଦରା, ପୁରା ପାଉଡ଼ର ନୁହେଁ। ତାପରେ ମୁଁ ଏଇ ଯେଉଁ ଆମର ଖଜୁରୀକୁ ତା'ର ମଞ୍ଜି ବାହାର କରି ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରି ରଖିଦେଲି, କାରଣ ସେଇଟା ବାଇଣ୍ଡିଙ୍ଗର କାମ ଦେବ। ମୁଁ ଗୋଲ ଗୋଲ କରିକି ରଖିଦେଲି। ଏଇଟା ଫ୍ରିଜରରୁ ବାହାର କରି କାଟିକିରି ତା ଦେହରେ ସେ ଗୋଲକୁ ପୂରେଇକିରି ଟିକେ ଫ୍ରିଜରରେ ରଖି ପୁଣି କାଟିଦେଲି। ସେ ମିଠା ବହୁତ ଟେଷ୍ଟି। ଦୀପାବଳି ପାଇଁକି ମିଠା ତିଆରି କରନ୍ତୁ।